ଆଜି ଆମ ଗୁହାଳ ଘର ନଡ଼ିଆ ଫାଉଣ୍ଡା ପଡ଼ି ଛପର ଉଡ଼ିଗଲା। ହାଏ ଫ୍ରେଣ୍ଡ, ଶୁଭ ସକାଳ। ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ଏଡିଟିଂ କଲାବେଳେ ଆମ ଗଛ ନଡ଼ିଆ ପାରିବା ପାଇଁ ଗୋଟେ ଲୋକ ଆସିଥିଲେ। ମୁଁ ବାହାରକୁ ଆସି ଦେଖିଲା, ନଡ଼ିଆ ପରା ପରି ଚାଲିଛି। ମୁଁ କହିଲି, "ଭାଇନା, ମୋ ପାଇଁ ଗୋଟେ ପଇଡ଼ ପାରିଦେବ।" ଏତେ ଜୋରରେ ନଡ଼ିଆ ନଡ଼ିଆ ଫାଉଣ୍ଡା ଆମ ଚାଳ ଉପରେ ପଡ଼ୁଥାଏ ଯେ ଆମ ଚାଳରୁ ଛପର ପୁରା ଛିନଛତର ହେଇକି ଉପରୁ ଉଠିକି ପଡ଼ୁଥାଏ। ମୁଁ କହିଲି, "ଭାଇନା, ଆଉ ଟିକେ ଦୂରେଇକି ଛାଡ଼ିକି ପକାଅ।" ସେ ସେଇଠୁ ସେପଟୁ। ତାପରେ ନଡ଼ିଆ ପରାପରି ସରିଗଲା। ମୁଁ ସେଇଠୁ କ'ଣ କଲି, ଗୋଟେ ପଇଡ଼ ହାଣିବାକୁ ଲାଗିଲି। ମୁଁ କହିଲି, ପଇଡ଼ଟା ହାଣିକି ପିଇବି, ପେଟ ଥଣ୍ଡା ରହିବ। ମୁଁ ସେଇଠୁ ହଣାହଣି କଲା ଭିତରେ ସେ ପଇଡ଼ରୁ ଡେମ୍ଫଟା ଛାଡ଼ିଗଲା ହଠାତ୍। ମୁଁ କହିଲି, "ଏ ମୁଁ ହାଣି ପାରୁନି।" ସେଇଠୁ ସେ ଭାଇନାଙ୍କୁ ଦେଲି। ମୁଁ କହିଲି, "ଭାଇନା, ଏ ପଇଡ଼ଟା ଟିକେ ହାଣିଦେଲ।" ସେ ସେଇଠୁ କ'ଣ କଲେ, ମୋ ପାଇଁ ପଇଡ଼ଟା ହାଣି ଦେଇଦେଲେ। ମୁଁ କହିଲି, ତାପରେ ମୁଁ ପିଆ ପିଇ ଲାଗିଲି। ଆହା, କି ଶାନ୍ତି! ମୁଁ ଯେତେ ଯାହା ହେଲେ ଗଛ ପଇଡ଼ଟି, ନିଜ ଗଛ ପଇଡ଼ ପିଇବା ପାଇଁ ଶାନ୍ତି ଲାଗିବନି? ମିଠା ବି ସେମିତି। ଆଉ ଆପଣମାନେ ସବୁ ପଇଡ଼ ପାରିକି ଗଛରୁ ପିଅନ୍ତି କି ନା ନାହିଁ, କମେଣ୍ଟ କରି ଜଣାଇବ। ତାପରେ ପଡ଼ିଗଲା ନଡ଼ିଆ ବଣ୍ଟା ବଣ୍ଟି କରିବା ପାଳି। ମୋତେ ସମସ୍ତେ କହିଲେ, "ତୁ ବାଣ୍ଟି ଦେ।" ମୁଁ କହିଲି, "ମୁଁ ବାଣ୍ଟି ଦେବି ଯେ କାହା ମୋ ଭାଗରେ ଛୋଟ ବଡ଼ ପଡ଼ିବ, ମୋତେ କେହି କହିବ।" ଆଜିର ମିନି ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ।